ଶାଶୁ ଶ୍ୱଶୁରକୁ ଚିନ୍ ଅସ୍ତପତ୍ର ଖ ସମସ୍ତ ବର କନ୍ୟା ଘରେ ପଶ ମୁଣ୍ଡିଆ ମାର ତୁମକୁ ଦାନ ଦେଇ ଥିଲା ଯେ ଆମର କୁମାରୀ ଏବେ ହୋଇଲା ତୁମ ନାରୀ ଜାଣି ଯେବେ ନ ଜାଣିବ ସେ ଦୋଷ ମନେ ନ ଧରିବ ବୋଲି ଚାଲି ଆସୁଥିଲା ଝିଅ ପରି ପାଳିବ ବୋହୁ ପରି ଘେନିବ ଅବଳା ଯେ ବାମା କରିବ କ୍ଷମା ପାଞ୍ଚଣ ରଖ ତୁମେ ଧାନ କହୁଥିବେ ପୁଣ ବ୍ରାହ୍ମଣକୁ ଆଣି ଦେଇ ଶଙ୍ଖ ପାଣି ଧରି ଅଣର ଘତାଳି ହୁଳହୁଳି କଥା କର ହିତେ ମୁଦ୍ରିକା ସତେ ବେଷ୍ଟାଣ ସମର ଗିରି ଜାଣେ ଗିରି ମଧ୍ୟ ବସେ ତେଣେ ବରଷ କନ୍ୟା ମର ଦାନ କରିଲି ଭାର ତମ ଶୁଭ ଲଗ୍ନ ବେଳେ ତାକୁ ଧରି ଅଛି କୁଳେ ବାକ୍ୟ ପତ ଧରି ଆଲ ହୋଇ ମୁଖ ବୁଲାଇ ବଚନ କହୁଥିବ ଅଗ୍ନି ବନସ୍ତରେ ନାରୀ ପକ୍ଷୀ ଧରି ଆଣି ପଞ୍ଜୁରେ ରଖି ଦୁଗ୍ଧ ଭାତ ଦେଲେ ସେ ପକ୍ଷୀ ରାମ ନାମ ଭଜେ ସେହିପରି ଦୁହିତାକୁ ଶିଖାଇବ ତୁମେ ଆଣିଲି ଝିଅ ସେ ଗାଁ ଦେଖେଇଥିଲି ମୋ ଫୁଲା ଫୁଲି ଝିଅ ନାଉ ଫୁଲ ଦାଉ ଦାଉ ମୋ ଝିଅ ଅଭଳା ଖାଉ ଖବର ଦେଇ ଦିନ ଯାଉ ପକା ହଉ ଆଲ ହଉ ରାବୁ ଥାଉ ମତରେ ସିନ୍ଦୁର ଥାଉ ହସି ହସି କଥା କହୁ ବଡ଼ାଶଳ ନିପୁ ଥାଉ ଘରେ ନଭାବ ହଉ ସମସ୍ତଙ୍କର ମଙ୍ଗଳ ହଉ ଯୁଗେ ଯୁଗେ ଭାବ ଥାଉ ଭଗବାନ ବିଷ୍ଣୁ ହବ ଭଣିକା ମତେ ଦେବ ଦେଖା ହବ ଏଦେଇ ଦେବ ଭାବ ରହିବ ନୀତି ମୋ ନେପଡୁଥିବ ପାହାଡ ତଳିଆ ଦେବେ ମା କହିଛି କନ୍ୟା ଗତେଇବେ ତାର ଟିକିରି ଗୋଟେ ନେବେ ଫୁଲ ବାସନା ଆସ ତିଏ ଯିବ ନା କୁକୁଡେ ହସି ବସାନା ସ୍ୱଭାବେ ଯୁବା ବୟସ ପଢି ନାହିଁ ଗୀତ ଅମର କଷ ହାଣ୍ଡିଆ ଗ୍ରାମରେ ବାସ ପତ୍ର ତୋଳିବ ମୂଳରୁ ବନ୍ଧୁ କରିବ କୂଳରୁ ଲକ୍ଷ୍ୟ ହଉ ପୁତ୍ର ଜାତ ହଉ ଯୁଗେ ଯୁଗେ ଥାଉ ଆମର କଥା ଅନ୍ୟଥା ନ ହଉ ଦୁଇ ଘର ହେଇ ଏକ ଘର ହଉ ଶାଶୁ ଶ୍ୱଶୁର ପଦେଶ ହବ ମହିରେ ଉପସା ପାଇବ ଭାରି କଥା ନ ଧରିବ ଏକ ମନରେ ବସିଥିବ ଶ୍ୱଶୁର ଯା ବୋଲିବ ହେଳେ ତାକୁ ନ ପକାଇବ ତଳେ ପରସି ଦେଲା ବେଳେ ଅନ୍ନ ନ କରିବ ବଡ ସାନ ସ୍ୱାମୀଙ୍କୁ ଦେବତା ସମାନ ବାଦେ ଖଟିବ ପ୍ରତିଦିନ ସ୍ୱାମୀଙ୍କ କଥା କେତେବେଳେ ନ ପକାଇବ ତଳେ ଗୋବିନ୍ଦ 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 ମଦଭ ଯିବ ମକରନ୍ଦ ମକରନ୍ଦ ପାନ କରି ସର୍ବେ ବୋଲନ୍ତୁ ହରି ହରି ମଉସା ମାଉସୀଙ୍କର ଲାଗିଲା ଟିଅଳି ତାରେ ଦୟା କରିଥିବ ଦେବ ହୁଳହୁଳି ଶଙ୍ଖବଳ ଶବ୍ଦବତୀ କନ୍ୟା ନ ଶୁଭିଲା ଶଙ୍ଖବଳ ହୁଳିକି ଯେ ବେଙ୍ଗ ଗିଳି ଦେଲା ଶଙ୍ଖବଳ ହୁଳିକି ଯେ ବହୁତ ମୋରଙ୍କ ବାଜୁଥିବ ଯୋଡ଼ା ଯୋଡ଼ା ଶଙ୍ଖ ତମ ଶଙ୍ଖ ହୁଳହୁଳି ତମ ଗ୍ରାମରେ ରହିବ ହୀନଡାକ ବହି ନାହିଁ ନେବ ଭଉଣୀ ମୋର ଲାଗିଲା ଟିଅଳି ସହିତ ଦେବ କର ସର୍ବେ ତୁମକୁ ଦାନ ଦେଇ ଥିଲା ଯେ ଆମର କୁମାରୀ ଏବେ ହୋଇଲା ତୁମ ନାରୀ ଜାଣି ଯେବେ ନ ଜାଣିବ ସେ ଦୋଷ ମନେ ନ ଧରିବ ବୋଲି ଚାଲି ଆସୁଥିଲା ଝିଅ ପରି ପାଳିବ ବୋହୁ ପରି ଘେନିବ ଅବଳା ଯେ ବାମା କରିବ କ୍ଷମା ପାଞ୍ଚଣ ରଖ ତୁମେ ଧାନ କହୁଥିବେ ପୁଣ ବ୍ରାହ୍ମଣକୁ ଆଣି ଦେଇ ଶଙ୍ଖ ପାଣି ଧରି ଅଣର ଘତାଳି କଥା କର ହିତେ ମୁଦ୍ରିକା ସତେ ବେଷ୍ଟାଣ ସମର ଗିରି ଜାଣେ ଗିରି ମଧ୍ୟ ବସେ ତେଣେ ବରଷ କନ୍ୟା ମର ଦାନ କରିଲି ଭାର ତମ ଶୁଭ ଲଗ୍ନ ବେଳେ ତାକୁ ଧରି ଅଛି କୁଳେ ବାକ୍ୟ ପତ ଧରି ଆଲ ହୋଇ ମୁଖ ବୁଲାଇ ବଚନ କହୁଥିବ ଅଗ୍ନି ବନସ୍ତରେ ନାରୀ ପକ୍ଷୀ ଧରି ଆଣି ପଞ୍ଜୁରେ ରଖି ଦୁଗ୍ଧ ଭାତ ଦେଲେ ସେ ପକ୍ଷୀ ରାମ ନାମ ଭଜେ ସେହିପରି ଦୁହିତାକୁ ଶିଖାଇବ ତୁମେ ଆଣିଲି ଝିଅ ସେ ଗାଁ ଦେଖେଇଥିଲି ମୋ ଫୁଲା ଫୁଲି ଝିଅ ନାଉ ଫୁଲ ଦାଉ ଦାଉ ମୋ ଝିଅ ଅଭଳା ଖାଉ ଖବର ଦେଇ ଦିନ ଯାଉ ପକା ହଉ ଆଲ ହଉ ରାବୁ ଥାଉ ମତରେ ସିନ୍ଦୁର ଥାଉ ହସି ହସି କଥା କହୁ ବଡ଼ାଶଳ
ନିପୁଥାଉ ଘରେ ନଭାବ ହଉ ସମସ୍ତଙ୍କର ମଙ୍ଗଳ ହଉ ଯୁଗେ ଯୁଗେ ଭାବ ଥାଉ ଭଗବାନ ବିଷ୍ଣୁ ହବ ଭଣିକା ମତେ ଦେବ ଦେଖା ହବ ଦେଇ ଦେବ ଭାବ ରହିବ ନୀତି ମନ ପଡୁଥିବ ପାହାଡ ତଳିଆ ଦେବେ ମା କହିଛି କନିଆ ଗତେଇବେ ତାର ଟିକିରି ଗୋଟେ ନେବେ ଫୁଲ ବାସନା ତିଆରି ବନା ବକୁଳେ ହସି ବସନା ସଭାରେ ଯୁବା ବୟସ ଅଢିନାଇ ଗୀତ ଅମର କଷ ହାଣ୍ଡିଆ ଗ୍ରାମରେ ବାସ ପତ୍ର ତୋଳିବ ମୂଳରୁ ବନ୍ଧୁ କରିବ କୂଳରୁ ତୁମକୁ ଲକ୍ଷ୍ୟ ଗୁଣ ହଉ ପୁତ୍ର ଜାତ ହଉ ଆୟୁଷ ଯୁଗେ ଯୁଗେ ଥାଉ ଆମର କଥା ଅନ୍ନଥାନ ହଉ ଦୁଇ ଘର ହେଇ ଏକ ଘର ହଉ ଶାଶୁ ଶ୍ୱଶୁର ପଦେ ସେବ ମହିରେ ଉପସା ପାଇବ ଭାରି କଥା ନ ଧରିବ ଏକ ମନରେ ବସିଥିବ ଶ୍ୱଶୁର ଯା ବୋଲିବ ହେଳେ ତାକୁ ନ ପକାଇବ ତଳେ ପରସି ଦେଲା ବେଳେ ଅନ୍ନ ନ କରିବ ବଡ ସାନ ସ୍ୱାମୀଙ୍କୁ ଦେବତା ସମାନ ବାଦେ ଖଟିବ ପ୍ରତିଦିନ ସ୍ୱାମୀଙ୍କ କଥା କେତେବେଳେ ନ ପକାଇବ ତଳେ ଗୋବିନ୍ଦ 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 ମଦଭ ଜୀବ ମକରନ୍ଦ ମକରନ୍ଦ ପାନ କରି ସର୍ବେ ବୋଲନ୍ତୁ ହରି ହରି ମଉସା ମାଉସୀଙ୍କର ଲାଗିଲା ଟିଅଳି ତାରେ ଦୟା କରିଥିବ ଦେବ ହୁଳ ହୁଳି ଶଙ୍ଖଳ ଶବ୍ଦ ପ୍ରତି କନ୍ୟା ନ ଶୁଭିଲା ଶଙ୍ଖଳ ହୁଳିକି ଯେ ବେଙ୍ଗ ଗିଳି ଦେଲା ଶଙ୍ଖଳ ହୁଳିକି ଯେ ବହୁତ ମୋରଙ୍କ ବାଜୁଥିବ ଯୋଡ଼ା ଯୋଡ଼ା ଶଙ୍ଖ ତମ ଶଙ୍ଖ ହୁଳ ହୁଳି ତମ ଗ୍ରାମରେ ରହିବ ହୀନ ଡାକ ବହି ନାହିଁ ନେବ ଭଉଣୀ ମୋର ଲାଗିଲା ଟିଅଳି ସହିତ ଜଗ କର ସର୍ବେ